आपणका पुणे आज ମୁଁ ରାଉରକେଲା ଆଇଜି ପାର୍କ ଆସିଛି। ମୁଁ ଆପଣଙ୍କୁ ତା ଭିଉ ଦେଖାଉଛି। ଆପଣମାନେ ଯଦି ରାଉରକେଲା ଆସିଲେ ଏ ପାର୍କକୁ ଜରୁର ଆସିବେ। ଏ ପାର୍କ ବହୁତ ବଡ଼ ଆଉ ଛୁଆମାନଙ୍କୁ ଖେଳିବା ପର୍ଯ୍ୟନ୍ତ ଆଉ ବହୁତ ସାରା ପଶୁ ପକ୍ଷୀ ଏଠି ବହୁତ ଜାଗା ଅଛି ଆଉ ବୋଟିଂ ବି। ଆଉ ଆପଣ ସଣ୍ଡେରେ ଏଠି ଆସିବେ, ଏଠି ଆପଣ ପୁରା ବନଭୋଜି କରିପାରିବେ।